ଦେଖ କେଉଁ ତରିକାରେ ଖାଉଛି, ମାନେ ବିସ୍କୁଟ୍ ଖାଉଛି, ମାନେ ବିସ୍କୁଟ୍ ଲାଷ୍ଟକୁ ସେଥିରେ ପ୍ଲାନ୍ କରି ଦିଆହେଉଛି ତାକୁ। ଦେଖ ଜମା ଖାଉନି, ମାନେ କାଲିଠାରୁ କ'ଣ ହେଇଛି, ଜମା ଖାଉନି। ବିସ୍କୁଟ୍ ଆସିବ ସେଥିରେ ପଡ଼ିବ, ଟିକେ ଟିକେ ତାକୁ ଦିଆହେବ, ଆଉ ଟାଟିଆଟା ଆଗେ କାମୁଡ଼ିବ। ଏ ତୁ ଖାଇବୁନି, ଖାଇବୁନି ତୁ। ଦେଖୁନ ଏଇଟା ପପୁ ବୋତଲ ଥୁଆ ହେଇଛି, ଏଠି ତା ବୋତଲ ଥୁଆ ହେଇଛି, କିନ୍ତୁ ଏ ବିସ୍କୁଟ ସିଏ କ'ଣ କେଜାଣି ଖାଲି ଏଇ ବିସ୍କୁଟ କହୁଛି ଖାଇବ। ଚାରିଟା ପାଞ୍ଚଟା ବିସ୍କୁଟ ପ୍ୟାକେଟ ତା ପାଇଁ ସରିଲାଣି ଏଇ ବିସ୍କୁଟ। ଇଏ ତା ଏଇଟା ଆସିଥିଲା ତା ମା ପାଇଁ, ଏବେ ତା ପାଇଁ ଆସିଛି ହେଲା। ଏ ବିସ୍କୁଟ କହୁଛି ଖାଇବ, ତା ଖାଇବା ଥୁଆ ହେଇଛି ଚାମଚରେ ତାକୁ ଦିଆହବ କଥା, ତା ମାନେ ସେଥିରେ ବୁଡ଼ା ହେଇକି ଦିଆହେଉଛି ବିସ୍କୁଟ। କେତେ ବଢ଼ିଆ ମଜାରେ ଖାଉଛି ଦେଖୁଛ, ଖୁସି ପୁରା ପୁରା ଖୁସି। I owed him up.